ସମ୍ବଲପୁରୀ ନୃତ୍ୟ ଦେଖିଲେ କୋଣାର୍କର ଚକ୍ର ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ରହିକି ସମସ୍ତଙ୍କୁ ସ୍ୱାଗତ କରୁଥିଲେ, ତାପରେ ଖାଇବାରେ ଓଡ଼ିଆର ଜିନିଷ ରହିଲା, ତାପରେ ଆମର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ତାରକସି କାମ, ଆପଣଙ୍କର ପିପିଲିର ସବୁକିଛି ଆମର ରହିଲା। ସବୁଥିରୁ ଦୁଃଖର କଥା କିନ୍ତୁ ଯେ ନବୀନ ବାବୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ହେଲେ ତାଙ୍କର ଭଉଣୀ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଡିନର ହେଇଥିଲା, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ କିନ୍ତୁ ସେ ଗଲେ ନାହିଁ। କ'ଣ ପାଇଁ ଗଲେନି ସେ ଜାଣିଥିବେ, ମୋତେ ଯେତେ ଦୂର ଲାଗୁଛି ତାଙ୍କର ମନରେ ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଅଛି, ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କ'ଣ ଗୋଟେ ବୋଲିକରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ ତା'ର ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଥାଏ, ଏବଂ ଏ ଇନଫେରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି ମୋତେ ଯେତେ ଦୂର ଆଶା। ନବୀନ ପଟ୍ଟନାୟକ କାହାକୁ ଧନ୍ୟବାଦ ଦେଉ, ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କ'ଣ ଦେଇ ଜାଣନ୍ତି, ନିଜେ ଡିମାଣ୍ଡ କଲେ ଯେ ଟିକା ମାଗଣା ଦିଆଯାଉ, ଟିକା ମାଗଣା ଦିଆଗଲା ପରେ କ'ଣ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ସରକାରକୁ? ଏମିତି ଅନେକ ଜିନିଷ ଅଛି ଯେଉଁଥିରେ ସେ କହନ୍ତି କିନ୍ତୁ କେବେ କିଛି ସେ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଆମର କଟକ ସାଂସଦ ଭର୍ତ୍ତୃହରି ମହତାବ କହିଲେ ଆପଣ ଦାବି କଲେ, ଦାବି କଲା ପରେ ପୂରଣ କରାଗଲା, ପୂରଣ କରାଗଲା ପରେ ସର୍ବନିମ୍ନ କଟ୍ସି ଆପଣ ଧନ୍ୟବାଦ ଦେବା କଥା, ସେତେବେଳେ ବି ତ କାହିଁ ସେ ଧନ୍ୟବାଦ ଦେଇନାହାନ୍ତି। ପ୍ରତ୍ୟେକ ଦିନ ଆସିଲେ 2024 ପାଇଁ ରଣନୀତି, ଆମେ ମୁଁ ତ କହିସାରିଛି ଆମେ ସରକାର କରିବୁ, ଯେତେବେଳେ ଆମେ ସରକାର କରିବୁ କହିସାରିଛି ସେ ସମୟରେ ରଣନୀତି କଥା କ'ଣ ପଚାରୁଛନ୍ତି? ଲିଡର ଅଫ୍ ଅପୋଜିସନ୍ ହେଲୁ ନା, ମୁଖ୍ୟ ବିରୋଧୀ ଦଳ ହେଲୁ, ଗୋଟିଏ ଥରରେ ଆମେ କ'ଣ ସବୁ କିଛି ହେଇଯିବୁ କି? ଆମେ କେତେ ପରସେଣ୍ଟ ଭୋଟ ଆମର ଗ୍ରୋ କରିଲୁ ଦେଖନ୍ତୁ, ତାପରେ ଏବେ ଆଉ ଗ୍ରୋ କରେଇବୁ, ତ ଗୋଟିଏ ଥରରେ କିଛି ହେଇଯାଏନି, ତ ଆଗାମୀ ଦିନରେ ଆଉ ଉପରକୁ ଉପରକୁ ଉଠିବ। ସୌମ୍ୟ ବାବୁ କ'ଣ କହିଲେ ତା ଉପରେ ସେମାନେ ଜବାବ ରଖନ୍ତୁ। ସୌମ୍ୟ ବାବୁ ବିରୋଧୀ ଦଳର କଥା କହିଲେ କି ଶାସକ ଦଳର କଥା କହିଲେ ମୋତେ ସେଥିରେ ଯାଏ ଆସେନି, କଥା ହେଲା ସେ ଯେଉଁ କଥାମାନ ପ୍ରଶ୍ନମାନ କରିଛନ୍ତି ଯେ ଚାନ୍ଦ୍ରାୟଣ ଗସ୍ତଠୁ ପାଣ୍ଡିଆନଙ୍କର ଗସ୍ତର ଖର୍ଚ୍ଚ ବେଶୀ, ଏବଂ ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ କଥା ସବୁ ଉଠାଇଛନ୍ତି, ସେ କଥା ଉପରେ ସେମାନେ ଜବାବ ଦେବାର ଉଚିତ। ଆଉ ଏସବୁ କଥା କିଏ ବିରୋଧୀ ଦଳ କିଏ ଶାସକ, ବିରୋଧୀ ଦଳ ଶାସକ ଦଳ ବି ମିଶିକରି କାମ ଅନେକ ଜାଗାରେ ଭାରତବର୍ଷରେ ନାଜିର ରହିଛି ଯେ ବିରୋଧୀ ଶାସକ ତ ଆମେ ତ ଯୁଦ୍ଧ କରାକରି ହେଉନ, ଆମେ ସରକାରଙ୍କ ନୀତି ବିରୁଦ୍ଧରେ କହୁଛୁ, ଅନେକ ଜାଗାରେ ଅନେକ ପଲିସିରେ ସମର୍ଥନ ବି କରୁଛୁ, ତାର ଅର୍ଥ ଆମେ ଶତ୍ରୁ ନୁହଁ ଆମେ ବିରୋଧୀ। ରାଜନୈତିକ ବିରୋଧାଭାସ ରହିବ, ଆମେ କ'ଣ ଓଡ଼ିଶାର ଉନ୍ନତି ଚାହୁଁନୁ? ଆମେ ବି ଓଡ଼ିଶାର ଉନ୍ନତି ଚାହୁଁଛୁ, ତୀବ୍ର ମାନେ ଜଲ୍ଦିରୁ ଜଲ୍ଦି ଉନ୍ନତି ଚାହୁଁଛୁ, କିନ୍ତୁ ନବୀନ ବାବୁ ଓଡ଼ିଶାକୁ ପଛୁଆ କରିବା ଲାଗି ଚାହୁଁଛନ୍ତି। ଓଡ଼ିଶା ସବୁଦିନ ଗରିବ ଥାଉ, ଟଙ୍କାକିଆ ଚାଉଳ ଖାଉଥାଉ, ପ୍ରାଥମିକ ଶିକ୍ଷା ବନ୍ଦ ହେଇଯାଉ, ସ୍ୱାସ୍ଥ୍ୟ ସେବା ବନ୍ଦ ହେଇଯାଉ, ଏଇଟା ତ ନବୀନ ବାବୁଙ୍କର ଲକ୍ଷ୍ୟ। ଯିଏ ଅଭିଯୋଗ ଆଣିଛି ଯେ ମୁଁ ଅଧାରୁ ଚିକିତ୍ସାରୁ ପଳାଇ ଆସିଛି, ସେ ଗୋଟେ ସାଇକିଆଟ୍ରିଷ୍ଟ ହେଇଥିବେ ନିଶ୍ଚିତ ଭାବରେ, ତାଙ୍କର ଡିଗ୍ରୀ ଥିବ ଏବଂ ସାଇକିଆଟ୍ରିଷ୍ଟ ତାଙ୍କର ସରକାର ଅଛି, ସାଇକିଆଟ୍ରିଷ୍ଟକୁ ଧରିକିରି ନେଇଯିବାର ଅଧିକାର ବି ଅଛି ତାଙ୍କର। ଯଦି ଗୋଟେ ମାନସିକ ରୋଗଗ୍ରସ୍ତ ଲୋକଟିଏ ବାହାରେ ବୁଲୁଛି ତାକୁ ତ ସେମାନେ ଆରେଷ୍ଟ କରିକିରି ନେଇକିରି ସାଇକିଆଟ୍ରିଷ୍ଟ ଟ୍ରିଟମେଣ୍ଟ କରିପାରିବେ, କରନ୍ତୁ, ତାଙ୍କ ମୁଣ୍ଡ ଠିକ୍ ଅଛି କି? ପାଗଳ କହିଦେବା, ଯିଏ ପାଗଳ ହେଇନଥିବ ଅନ୍ୟ ଜଣଙ୍କୁ ପାଗଳ କହିବ କେମିତି? ଆମେ ତ କହୁନୁ ତାଙ୍କୁ ପାଗଳ ବୋଲି, ସେମାନଙ୍କର ମାନସିକ ଅବସ୍ଥା ଖରାପ ଥିବ ସେଥିପାଇଁ ସେମାନେ କହୁଛନ୍ତି, ସେ କଥାର କ'ଣ ମୂଲ୍ୟ ରହିବ? ସେମାନଙ୍କର ମାନସିକ ଅବସ୍ଥାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଗୋଟେ ପାଗଳ ତ ବାହାରେ ବୁଲିପାରିବନି ନା ଦେଶର ଆଇନ ଅନୁସାରେ, ତ ସେମାନେ ସେଇଟା ପ୍ରମାଣିତ କରିବା ତାଙ୍କର କାମ, ଅଭିଯୋଗ ସେମାନେ ଆଣିଛନ୍ତି, ଏବଂ ଯଦି ତାଙ୍କୁ ଲାଗୁଛି
ତ ପାଗଳ କିଛି ବି କରିପାରେ, ଗୋପାଳକୁ ପାଗଳ କହିଲେ ଗୋଟେ ଲୋକକୁ ମାରିଦେଲା। ତ ଏମିତି ଅଭିଯୋଗ ଆଣିବାର ଅପେକ୍ଷା ସେମାନେ ଆଇନଗତ ସାହାଯ୍ୟ ନେବା କଥା, ନହେଲେ ମାନହନା ମାନହାନି ମକଦ୍ଦମା କରାଯିବ। ଯଦି ବେଶୀ କରିବେ ତ ଡିଫାମେସନ୍ ସୁଟ୍ ବି କରିବୁ ଆମେ। ଆଉ ଆମେ ଯଦି ପାଗଳ ପାଗଳ କଲେ ତାହେଲେ ଆମେ ତାଙ୍କର ନେତାକୁ ଡ୍ରଗିଷ୍ଟ ଡ୍ରଗିଷ୍ଟ କହିବୁ, ଯେଉଁଟା ପ୍ରମାଣ ଆମ ପାଖରେ ଅଛି, ଯିଏକି ଡ୍ରଗ୍ସ ଖାଇକରି ଦିଲ୍ଲୀର ଟ୍ୟାକ୍ସିମାନଙ୍କରେ ବୁଲୁଥାଏ, ମାନେ ପଡ଼ିଥାଏ। ରାଜନୀତିରେ ଖାଲି ଏତିକି ଅସହିଷ୍ଣୁତାର ଜାଗା ନାହିଁ, ମୁଁ ଏତିକି ଖାଲି କହିବି।